ପାଞ୍ଚରୁ ଛଅଟି ମଣ୍ଡା ପିଠା ବନେଇବାକୁ ହେଲେ ବର୍ତ୍ତମାନ ଆମେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ରଖିବା, ତାକୁ ଗରମ କରିବା, ସେଥିରେ କିଛି ଲୁଣ ଆଡ଼ କରିବା। ପାଣି ଫୁଟିଲା ପରେ ଏବେ ଆମେ ସୁଜି ପକାଇ ତାକୁ ଜନ୍ତିବା ପାଇଁ ପ୍ରସ୍ତୁତ। ପାଣି ଫୁଟିଲା ପରେ ଏବେ ଆମେ ସୁଜିକୁ ଜନ୍ତିବା ପାଇଁ ପକାଇବା। ତାପରେ କିଛି ଘିଅ ଆଡ଼ କରିବା। ଗ୍ୟାସକୁ ମଧ୍ୟମ ଆଞ୍ଚରେ ରଖି ବର୍ତ୍ତମାନ ଜନ୍ତିବା ସୁଜିକୁ ଘିଅ ଆଡ଼ କଲା ପରେ। ତ ମଝିରେ ମଝିରେ ସୁଜି ଜନ୍ତାରେ କିଛି ପାଣି ଦେଇ ତାକୁ ଜନ୍ତୁଥିବା। ତେବେ ସୁଜି ଜନ୍ତାଟା ହେଲା ବୋଲି ଆମେ କେମିତି ଜାଣିବା? ନା ହାତରେ ଦେଖି ଜାଣିପାରିବା। ହାତକୁ ଅଠା ଲାଗିଲେ ସୁଜି ଜନ୍ତା ପ୍ରସ୍ତୁତ ହୋଇଗଲା। ତାପରେ ସୁଜି ଜନ୍ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେବେ ମଣ୍ଡା ପିଠାରେ ଆମେ ଦୁଇ ପ୍ରକାର ପୁର ବ୍ୟବହାର କରିପାରିବା, ମିଠା ପୁର ଆଉ ମସଲା ପୁର। ମିଠା ପୁର ପାଇଁ ଗୁଡ଼, ଗୁଜୁରାତି, ଗୋଲମରିଚ, ନଡ଼ିଆ ଏବଂ ଘିଅ ବ୍ୟବହାର କରିବା। ଆଉ ମସଲା ପୁର ପାଇଁ ପରିବା, ଯେମିତିକି ଆଳୁ ଛୋଟ ଛୋଟ ପିସ୍ରେ କଟା ହୋଇଛି, ବିନ୍, ଛୁଇଁ, ଗାଜର, ବିଟ୍, ଟମାଟୋ, କ୍ୟାପ୍ସିକମ୍, ଅଦା ଏବଂ ଧନିଆ ପତ୍ର। ଆଉ କିଛି ମସଲା ଯେମିତିକି କରି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ବାଦାମ। ଏବେ ମିଠା ପୁର ପାଇଁ ବର୍ତ୍ତମାନ ନଡ଼ିଆକୁ ଆମେ ଭାଜିବା। ସେଥିରେ ଗୁଡ଼ ମିଶାଇବା, ଆଉ କିଛି ଅଦା। ତେବେ ନଡ଼ିଆ ଆଉ ଗୁଡ଼ ସହଜରେ ଭାଜି ହେବା ପାଇଁ ପାଣି ଆମେ ବ୍ୟବହାର କରିବା, ନହେଲେ କ୍ଷୀର ବି ଆଡ଼ କରିପାରିବା। ନଡ଼ିଆ ଆଉ ଗୁଡ଼ର ଭଜାରେ ଏବେ ଆମେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ପକାଇବା, ପକାଇ ତାକୁ ଭାଜିବା। ଏଇ ଦେଖନ୍ତୁ, ନଡ଼ିଆ ଆଉ ଗୁଡ଼, ଗୁଜୁରାତି ଆଉ ଗୋଲମରିଚର ମିଶ୍ରଣରେ ମିଠା ପୁର ତିଆରି ହୋଇଗଲା। ବର୍ତ୍ତମାନ ମସଲା ପୁର ପାଇଁ ଆମେ କଡ଼େଇରେ ତେଲ ପକାଇଲେ, ତାପରେ ସେଥିରେ କିଛି ବାଦାମ ପକାଇବା। ତ ମସଲା ପୁର, ଯେଉଁମାନଙ୍କ ଡାଇବେଟିସ୍ ଅଛି ସେମାନେ ମିଠା ପୁର ଖାଇପାରିବେନି, ତେଣୁ ମସଲା ପୁର ଖାଇଲେ ଏହା ସ୍ୱାଦିଷ୍ଟ ମଧ୍ୟ ଲାଗିବ। ବାଦାମ ପରେ ଅଦା ପକାଇଲେ, ତାପରେ ଟମାଟୋ, କ୍ୟାପ୍ସିକମ୍ ଭାଜିବେ। ଏହିପରି ସବୁ ପରିବା ଯେମିତିକି ଗାଜର, ବିନ୍ ତ ଆଡ଼ କଲେ, ଏବେ ବିଟ୍ ଆଡ଼ କରିବା, ତାପରେ ଆଳୁ ଆଡ଼ କରି ତାକୁ ଭାଜିବା। ତ ମସଲା ପୁର ପାଇଁ ଏଇସବୁ ହେଲା ଇଂଗ୍ରେଡିଏଣ୍ଟ। ତାପରେ ସ୍ୱାଦ ପାଇଁ ମସଲା ଗୁଣ୍ଡ ଯେମିତିକି ଧନିଆ ପାଉଡ଼ର, କରି ପାଉଡ଼ର,
ହଳଦୀ ଆଉ ଲଙ୍କା ଗୁଣ୍ଡ ମିଶାଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼ କଲେ ଆମେ, ତେବେ ନଡ଼ିଆ ପୁର ନଥିଲେ ବି ଆମେ ବୁନ୍ଦି ଦେଇ ମଧ୍ୟ ମଣ୍ଡା ପିଠା କରିପାରିବା। ଏଇ ହୋଇଗଲା ମିଠା ପୁର ଆଉ ମସଲା ପୁରର ତିଆରି ମଣ୍ଡା ପିଠା। ତାକୁ ଆମେ ଏବେ ଆଞ୍ଚରେ ବସାଇବା। ତେବେ ମଣ୍ଡା ଜନ୍ତା ମଣ୍ଡା ପିଠାକୁ ବର୍ତ୍ତମାନ ସିଝିବା ପାଇଁ ଆମେ ଯେହେତୁ ଅଳ୍ପ ପରିମାଣରେ କରୁଛେ, ତ ଛୋଟ ଟପ୍ରେ ଆମେ କିଛି ପାଣି ଦେଲେ ପାଣି ଫୁଟିବ। ତ ତା ଦେହରେ ଗୋଟେ ଟିଫିନ୍ରେ ସପୋର୍ଟ ପାଇଁ କିଛି ପାଣି ରଖି ଆମେ ତା ଭିତରେ ରଖିଲେ, ତ ବଡ଼ ବହୁତ ପରିମାଣରେ ଯେତେବେଳେ ପିଠା ଆମେ କରୁଛୁ, ସେତେବେଳେ ଆମେ ଇଟିଲି ଛାଞ୍ଚ କିମ୍ବା ବଡ଼ ପାତ୍ରରେ ବି କରିପାରିବା। ଏବେ ସେଇ ପାଣି ବାସନକୁ ଘୋଡ଼ାଇ ଦେବା। ପିଠାଟି କେମିତି ହୁଏ ନା, ଏହା ବାମ୍ଫରେ ହୁଏ ତିଆରି ହୁଏ। ଏବେ କଞ୍ଚା ମଣ୍ଡା ପିଠାକୁ ଏଇ ପାତ୍ର ଉପରେ ରଖିଲେ ଦେଖନ୍ତୁ ପାଣି ଭିତରେ ଫୁଟୁଅଛି। ତାପରେ ତାକୁ ଘୋଡ଼ାଇ ଦେବା। ଏବେ ପିଠା ସିଝିବା ପର୍ଯ୍ୟନ୍ତ ଏପରି ଘୋଡ଼ାଇକି ରଖାହେବ। ତେବେ ପିଠା ଖୋଲିକି ଟାଣ ହୋଇଗଲେ ଆମେ ଜାଣିବା ପିଠା ଆମର ସିଝିଗଲାଣି, ପିଠା ପ୍ରସ୍ତୁତ ହେଲାଣି। ପିଠା ଏବେ ଗରମ ଅଛି, ତ ପିଠାକୁ ଖାଇବାକୁ ହେଲେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତେଣୁ ତାପରେ ପିଠା ଖାଇବା ଯୋଗ୍ୟ ହୋଇଯିବ।